ହାଇ ପିଲାମାନେ, ଆଜି ଆମେ ତ୍ରିକୋଣମିତି ପଢ଼ିବା। ଆଉ ମୁଁ ଚେଷ୍ଟା କରିବି କେମିତି ଏଇ ତ୍ରିକୋଣମିତି ଚାପ୍ଟରଟା ତମେମାନେ ବହୁତ ସହଜରେ ବୁଝିପାରିବ। ଆଉ ମୁଁ ଆଶା କରେ ତମେ ଏହି ତ୍ରିକୋଣମିତି ବିଷୟରେ କିଛି କିଛି ଜାଣିଥିବ। ଏଇଟା ତମେ ଗୋଟେ ରିଭିଜନ୍ ହିସାବରେ ନେଇପାରିବ ବା ଭଲ ଭାବରେ ବି ମଧ୍ୟ ବୁଝିବାକୁ ଚେଷ୍ଟା କରିପାରିବ। ତାହେଲେ ଡେରି କରିବାନି, ଆଗକୁ ଯିବା, ସ୍ପିଡ୍ ମୋଡ଼ରେ ଯିବା। ଜଲ୍ଦି କନସେପ୍ଟଟା ଟିକେ ବୁଝିଦେଇ ଆମେ ଏକ୍ସରସାଇଜ ବୁଝିବା। ତାହେଲେ ଡେରି କରିବାନି। ଫାଷ୍ଟ ଏଠି ଅଛି ଆମର ତ୍ରିକୋଣମିତିକ ଅନୁପାତ। ଏଇଟା ଯୋଉଟା ଅଛି, ୟା ବିଷୟରେ ଟିକେ ଜାଣିବା। ତ୍ରିକୋଣମିତିରେ ଆମର କେତେଟା ଅନୁପାତ ଥାଏ? 6ଟା ଅନୁପାତ ଥାଏ। 6ଟା ଅନୁପାତ କ'ଣ କ'ଣ? ନା ସାଇନ୍ ଥିଟା, କସ୍ ଥିଟା, ଟ୍ୟାନ୍ ଥିଟା, କଟ୍ ଥିଟା, ସେକ୍ ଥିଟା, କୋସେକ୍ ଥିଟା। ସାଇନ୍ ଥିଟାକୁ ଆମେ କ'ଣ ଲେଖନ୍ତି? ନା p/h, କସ୍ ଥିଟାକୁ b/h, ଟ୍ୟାନ୍ ଥିଟାକୁ p/b। ସେହିପରି ଭାବରେ କଟ୍ ଥିଟାକୁ b/p, ସେକ୍ ଥିଟାକୁ h/b ଆଉ କୋସେକ୍ ଥିଟାକୁ h/p। ତ ଚାଲନ୍ତୁ ଆମେ ଫାଷ୍ଟ ଜାଣିବା p, b, h ସବୁ କ'ଣ କ'ଣ। ଆଜ୍ୟୁମ୍ କରିବା, ଦେଖ ଏଇଟା ଆମର ଅଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଲା ଆମର 90 ଡିଗ୍ରୀ। ଯଦି ଏଇଟା ଥିଟା ହେଉଛି, ତାହେଲେ ଥିଟାର ସିଧାରେ ଯୋଉଟା ରହୁଛି ସେଇଟା ହେଲା ଆମର p, ଥିଟାକୁ ଲାଗିକି ଯୋଉଟା ରହୁଛି ସେଇଟା ହେଲା b, ଆଉ କର୍ଣ୍ଣଟାକୁ ଆମେ କହୁ h। ଧର ଯଦି ଆମର ଥିଟାଟା ଏଇଠି ହେଇଥାନ୍ତା, ତାହେଲେ ୟାର ସିଧାରେ କୋଉଟା ଅଛି? ଏଇଟା ହେଇଯାଇଥାନ୍ତା p, ଆକୁ ଲାଗିକି ଯୋଉଟା ଅଛି ସେଇଟା ହେଇଯାଇଥାନ୍ତା b, ଆଉ କର୍ଣ୍ଣ ହେଇଥାନ୍ତା h। ମାନେ ସାଇନ୍ ଥିଟା କ'ଣ? ab/ac ମାନେ p/h। କସ୍ ଥିଟା କ'ଣ? ନା bc/ac ମାନେ b/h। ଆଉ ଟ୍ୟାନ୍ ଥିଟା କ'ଣ? p/b ମାନେ ab/bc। ମୁଁ ଆଶା କରେ ତମେ ଏତିକି ଜିନିଷ ବୁଝିପାରିଥିବ। ତାହେଲେ ଆଗକୁ ଟିକେ ଯିବା, ବୁଝିବା କ'ଣ ଅଛି ଏଥିରେ। ଆଗକୁ ଗଲେ ଆମେ ଆଉ ଗୋଟେ ଥିଲେ କ'ଣ, ଏଇଟା ନା ରେସିପ୍ରୋକାଲ ବା ବ୍ୟୁତକ୍ରମ। ଯେମିତି a ର ରେସିପ୍ରୋକାଲ ହେଲା 1/a, ମାନେ a ରେ କେତେ ଗୁଣିଲେ 1 ହବ। ସେମିତି ଯେହେତୁ ଆମେ ପୂର୍ବରୁ ଟିକେ ଦେଖିଲେ କି ସାଇନ୍ ଥିଟାର p/h ହେଇଥିଲା ବେଳେ କୋସେକ୍ ଥିଟାର h/p ଓଲଟା, କସ୍ ଥିଟାର b/h ହେଇଥିଲା ବେଳେ ସେକ୍ ଥିଟାର h/b, ଟ୍ୟାନ୍ ଥିଟାର p/b ହେଇଥିଲା ବେଳେ କଟ୍ ଥିଟାର b/p। ତାହେଲେ ସାଇନ୍ ଥିଟାର ରେସିପ୍ରୋକାଲ କିଏ? କୋସେକ୍ ଥିଟା। କୋସେକ୍ ଥିଟାର ରେସିପ୍ରୋକାଲ ହବ 1/sin ଥିଟା। କସ୍ ଥିଟାର ହବ ସେକ୍ ଥିଟା, ସେକ୍ ଥିଟାର ହବ କସ୍ ଥିଟା। ଗୁଣା ହେଇଛି, ସାଇନ୍ ଥିଟାରେ କୋସେକ୍ ଥିଟା ଗୁଣା ହେଇକି 1, କସ୍ ଥିଟାରେ ସେକ୍ ଥିଟା ଗୁଣା ହେଇକି 1, ଟ୍ୟାନ୍ ଥିଟାରେ କଟ୍ ଥିଟା ଗୁଣା ହେଇକି 1। ସେହିପରି ଦେଖ, ଟ୍ୟାନ୍ ଥିଟା ଯାହା 1/cot ଥିଟା ସେଇଆ, କଟ୍ ଥିଟା ଯାହା 1/tan ଥିଟା ମଧ୍ୟ ସେଇଆ। ଏଇଟା ରହିଲା ବ୍ୟୁତକ୍ରମର ରିଲେସନଟା। ଫାଷ୍ଟ ଆମେ ଅନୁପାତ ଗୁଡ଼ା ଜାଣିଲେ, ଯେମିତି ସାଇନ୍ ଥିଟା ହେଲା p/h, କସ୍ ଥିଟା ହେଲା b/h, ଟ୍ୟାନ୍ ଥିଟା p/b। ଫାଷ୍ଟ ତ୍ରିକୋଣମିତି ଅନୁପାତ ଗୁଡ଼ା ଜାଣିଲେ, ତାପରେ ଆମେ ବ୍ୟୁତକ୍ରମ ବିଷୟରେ ଜାଣିଲେ। ଏବେ ଆମର ପିଥାଗୋରୀୟ ଯୋଉ ସମ୍ପର୍କଟା ଅଛି ତାକୁ ବେସ୍ କରିକି ଆମର କିଛି ଫର୍ମୁଲା ଅଛି, ଯୋଉଟାକି ଆମେ ଜାଣିଛନ୍ତି କ'ଣ, ନା p² ପ୍ଲସ୍ b² ଇକ୍ୱାଲ୍ ଟୁ h²। ଏଟା ଗୋଟେ ଅଛି। ୟାକୁ ବେସ୍ କରିକି ଆମର ଯୋଉ ଫର୍ମୁଲା ଗୁଡ଼ା ହେଇଛି, ଯୋଉ ରିଲେସନ୍ ଗୁଡ଼ା ହେଇଛି, ସେଇଟା କ'ଣ, ନା sin² ଥିଟା ପ୍ଲସ୍ cos² ଥିଟା ଇକ୍ୱାଲ୍ ଟୁ 1, sec² ଥିଟା ପ୍ଲସ୍ tan² ଥିଟା ଇକ୍ୱାଲ୍ ଟୁ 1, ତାପରେ cosec² ଥିଟା ମାଇନସ୍ cot² ଥିଟା ଇକ୍ୱାଲ୍ ଟୁ 1। ଏଗୁଡ଼ା ଆମେ ସବୁ ଜାଣିଲେ। ତାପରେ ଏଗୁଡ଼ା ସବୁ ଆମେ ଫାଷ୍ଟ କରିବା ପାଇଁ ତୁମକୁ କହୁଛି, ଏଇ ଯୋଉ ପଏଣ୍ଟ ଗୁଡ଼ା ଅଛି ବା ପୂର୍ବରୁ ଏଗୁଡ଼ା ଯୋଉ ସବୁ କହିଲି, ଏଗୁଡ଼ା ଟିକେ ମନେ ରଖିଥିବ। ମନେ ରଖିଲେ ପ୍ରୋବ୍ଲେମ୍ ଗୁଡ଼ା କରିବାକୁ ଆମକୁ ସୁବିଧା ହେବ। ତାପରେ ଦେଖ, ଏଟା ଫର୍ମୁଲା ରହିଲା। ତାପରେ ଏଇ ଯୋଉ ରହିଲା ଆମର ଏଇ ଯୋଉ ତିନିଟାଙ୍କ sin² ଥିଟା ପ୍ଲସ୍ cos² ଥିଟା ଇକ୍ୱାଲ୍ ଟୁ 1, sec² ଥିଟା ମାଇନସ୍ tan² ଥିଟା ଇକ୍ୱାଲ୍ ଟୁ 1, ଆଉ cosec² ଥିଟା ମାଇନସ୍ cot² ଥିଟା ଇକ୍ୱାଲ୍ ଟୁ
ୱାନ୍ ଏଇ ତିନିଟାରୁ ବାହାରିଛି ଏଟା। ଯେମିତିକି ଏ କସ୍ ସ୍କୋୟାର ଥିଟା ଏପଟେ ମିଶା ହେଇଥିଲା ଏପଟକୁ ଗଲେ ଫେଡ଼ା ହେଇ କ'ଣ ହେଇଗଲା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟା। ବା ଯଦି କସ୍ ସ୍କୋୟାର ଥିଟାଟା ଆମେ ଏପଟେ ରଖିବା ତାହେଲେ ସାଇନ୍ ସ୍କୋୟାର ଥିଟା ଏପଟକୁ ଗଲେ କ'ଣ ହେଇଯିବ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା। ସିମିଲାରଲି ସେକ୍ସ ସ୍କୋୟାର ଥିଟା ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍ ଥିଲା। ଏଥର ଆମେ କ'ଣ ପାଇଲେ ସେକ୍ସ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ତାପରେ ଆମେ ଏଇଥିରୁ ଆମେ ଦେଖିପାରିବା कि कोसेक स्क्वायर थीटाटा 1 प्लस कट स्क्वायर थीटा और कट स्क्वायर थीटाटा हम कोसेक स्क्वायर थीटा माइनस 1 तापरे भाग क्रिया संपर्कित आउ गोटे रिलेशन रहिला जोडो कि हम कहिबा ना tan थीटा जहा sin थीटा बाय cos थीटा सेया और cot थीटा जहा cos थीटा बाय sin थीटा सेया मुझे तुम करिक देखौची। sin थीटा कोन sin थीटा रिलेशन टा ना sin थीटा रिलेशन टा हला p बाय h cos थीटा रिलेशन टा कोन ना b बाय h ताहले sin थीटा डिवाइडेड बाय cos थीटा कौन हम ना p बाय h हरण b बाय h समान कौन ना p बाय h जगह मुझे लिखली p बाय h हरण टाक मुझे करदेवी गुणन तापर b बाय h को मुझे कौन लिखिदेवी h बाय b h h कैंसल हो p बाय b और p बाय ईटा bटा कौन आमर p बाय bटा tan थीटा ताहे हम कौन लिखु tan थीटा जहाँ sin थीटा बाय cos थीटा सेया सेहीपरि भाव में तुम आउ टिके कहीदेवी cos थीटा जहाँ cos थीटा बाय sin थीटा सेया सेमती कर दूची हरिबे कौन ना cos थीटा बाय sin थीटा cos थीटा हैला b बाय h हरण sin थीटा हैला p बाय h चलो हरिबा ना b बाय h हरण जगह हो गला गुणन p बाय h टा हो h बाय p h h कैंसिल रहिला b बाय p आ b बाय p को हम कौन कहो cot थीटा बोली कहो बुझेला एबे आगु को जिबा एथरे दो उदाहरण देछि आज उदाहरण 1 टा बुझिथिबा नेक्स्ट वीडियो को उदाहरण 2 3 गुडा बुझे कि तापर एक्सरसाइज को जिबा उदाहरण 1 रे कोन देछि क्वेश्चन टा भलो से देखो कोन देला cos थीटा इक्वल टू 3/5 ताले sin थीटा tan थीटा cot थीटा sec थीटा cosec थीटा माने बाकी सब जांक बाहर करिया पई से कहिछि cos थीटा 3/5 देला पुणी हम किंतु हम cos थीटा रो रेशियो टा हम कोन जानचंती b बाय h ता माने b बाय h जहा 3/5 भी से एबे जदि हम क्रॉस मल्टीप्लिकेशन करबा 3 टा एपटे लबर अछि ताले एपडू पळे आसले 3 टा हर को पळे से भला h टा एपटे हर रे अछि एपडू पळे आसले h टा लब को पळे आसीबो ताले b बाय 3 जहा h बाय 5 भी सेया ताको हम कहा सहित इक्वल करले k सहित इक्वल करले तापरे एठी देखो एठी तमर कोन देछि ना b इक्वल ताले हम जत जानिबा b बाय 3 इक्वल टू k ताले b इक्वल टू हे जो 3k h इक्वल टू हे जो 5k ताले p बाहर जीवो h स्क्वायर माइनस b स्क्वायर रो स्क्वायर रूट जोटा हमर पिथागोरस कर जो फार्मूला टा यूज हैला ताले 5k रो स्क्वायर माइनस 3k रो स्क्वायर हे गला 16k रो स्क्वायर 16k रो स्क्वायर रूट हे जीवो 4k एबे sin थीटा बाहर जीवो हमको p मिल गला आगुरु b आउ h भी बाहर थिला ताले sin थीटा p बाय h हे बाहर गला 4/5 tan थीटा p बाय b बाहर के गला 4/3 cot थीटा b बाय p 3/4 sec थीटा h बाय b है कि h रो वैल्यू 5k b रो वैल्यू 3k हे के गला 5/3 cosec थीटा हैला h बाय p बा 5k बाय 4k है कि 5/4 एमिति बाहर बा
ଆମର cos θ ଦେଇଥିଲା 1 - cos ସ୍କୋୟାର θ ହେଇକି 4/5 ଏମିତି ମଧ୍ୟ ବାହାର କରିବ। tan θ ହବ କେମିତି? ପୂର୍ବରୁ ଆମର ଭାଗ କ୍ରିୟାର ଯୋଉ ସମ୍ପର୍କଟା କହିଥିଲି sin θ / cos θ = tan θ, ତାହେଲେ ଏମିତି ହରିକି 4/3 ହବ। cot θ ହବ 1/tan θ 3/4 ବାହାରିବ। sec θ ହବ 1/cos θ 5/3 ବାହାରିବ। ଆଉ cosec θ ଟା ହେଲା 1/sin θ ଯୋଉଟା 5/4 ଏମିତି ବି ଆମେ ବାହାର କରି ପାରିବା। ଆମର ଏଇ ଯୋଉ ଭିଡ଼ିଓଟା ଆମେ ଆରମ୍ଭ କରିଛନ୍ତି ଏଇଟା ତମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବା ଓ ନେକ୍ସଟ କ୍ଲାସରେ ଏଇ ତ୍ରିକୋଣମିତିର ଆଗକୁ ପଢ଼ିବା।